ଆଜି ପୂର୍ବାହ୍ନରେ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତା ଶାସ୍ତ୍ରୀନଗର ଛକରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ ଜଣକ ଦେଓଗାଁ ଥାନା ଅନ୍ତର୍ଗତ ଛତାପିପଲ ଗାଁର ବିଭୂତି ଭୂଷଣ କଲତା ବୋଲି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଏଥିସହିତ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଗାଡ଼ିର କାଗଜପତ୍ର ମଧ୍ୟ ତଦାରଖ କରାଯାଇଥିବା ସୂଚନା ଦିଆଯାଇଛି। ହାଇୱା ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି। ଆଜି ସଡ଼କ ଦୁର୍ଘଟଣା ହେଇଛି ସାର୍, ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିଚୟ କାଣା ମିଳିଛି ସାର୍? ପୁରା ସୂଚନା କାଣା ଦେବା ପ୍ଲିଜ୍? ଦେଖନ୍ତୁ, ଆମର ଯେଉଁ ଆର୍ ଟି ଓ ଛକ ଯେଉଁ ପାଖରେ ଯେଉଁ ଶାସ୍ତ୍ରୀ ଛକ ରହିଛି, ସେ ଶାସ୍ତ୍ରୀ ଛକ ପାଖରେ ଗୋଟେ ଆଜି ଦୁର୍ଘଟଣା ହେଇଥିଲା। ହାଇୱାକୁ ଗୋଟେ ମୋଟରସାଇକେଲ, ହାଇୱା ବି ଆର୍ ଟି ଓ ଛକ ପଟୁ ଆସୁଥିଲା ଏବଂ ମୋଟରସାଇକେଲ ବି, ମୋଟରସାଇକେଲ ରାଇଡ଼ର ବି ସେଇ ଆର୍ ଟି ଓ ଛକ ପଟୁ ଆସୁଥିଲେ ଏବଂ ନିଜର ଟର୍ନ କଲା ସମୟରେ ସେ ପଛ ଚକରେ ପଡ଼ିକି ତାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କ ଡେଥ୍ ହେଇଛି। ତ ସଙ୍ଗେ ସଙ୍ଗେ ଗୋଟେ ପୋଲିସ ଟିମ୍ ପହଞ୍ଚିଥିଲେ, ଡେଡ଼୍ ବଡ଼ି ସିଫ୍ଟ କରିଥିଲେ, ଗାଡ଼ିଟାକୁ ସିଜ୍ କରିଥିଲେ, କିନ୍ତୁ ଡ୍ରାଇଭର ଫେରାର ହେଇଥିଲା। ତ ସେ ଯେଉଁ ଅନଆଇଡେଣ୍ଟିଫାଏ ଥିଲେ, ତାକୁ ଦେଖିଲା, ପଚରା ଉଚରା କରିକି ସବୁ ଜଣା ପଡ଼ିଲା ପରେ ତ ଆଇଡେଣ୍ଟିଫାଏ ହେଇଥିଲା। ଏବଂ ସେ ଯେଉଁ ଡିସିଜ୍ ଯିଏ ଏକ୍ସପାୟାର୍ଡ କରିଗଲେ, ତାଙ୍କ ନାଁ ହେଉଛି ବିଭୂତି ଭୂଷଣ କାଲତା, ଛତା ପିପଲ, ପି ଏସ୍ ଦେଗାଁ ଏରିଆର। ତାଙ୍କ ଘର ଲୋକଙ୍କୁ ଇଣ୍ଟିମେସନ୍ କଲା ପରେ ସେମାନେ ଆସିଲା ପରେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେଇଛି ଏବଂ ପି ଏମ୍ ହେଇକି ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଗାଡ଼ି ଜପ୍ତି ହେଇଛି। ଗାଡ଼ିର ଡକୁମେଣ୍ଟ ଯେଉଁ ଭେରିଫାଏ କରାହେଇଛି, ସବୁ ସବୁ ଠିକ୍ଠାକ୍ ଅଛି ଏବଂ ଡ୍ରାଇଭର ମଧ୍ୟ ଆରେଷ୍ଟ କରାହେଇଯାଇଛି। କାଲି ଫରୱାର୍ଡ଼ ହେବ।